ଆଜି ବରଗଡ ଘୁଲିପାଲି ପଡ଼ିଆରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ମୋଦି ସରକାରଙ୍କ ପାରିତ ନୂଆ କୃଷି ବିଲ୍ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯିବ। ଏହି କୃଷକ ସମାବେଶରେ ବରଗଡ ବଲାଙ୍ଗୀର ସମ୍ବଲପୁର ସୁନ୍ଦରଗଡ଼ ସୋନପୁର ବୌଦ୍ଧ ଜିଲ୍ଲାର ସମସ୍ତ ବିଜେପି ସାଂସଦ ବିଧାୟକଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଣେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା ଆମ ସହିତ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ମନୀଷ, ଜାଣିବାକୁ ଚାହିଁବୁ ଏହି ବିଶାଳ ଚାଷୀ ସମାବେଶ କେତେବେଳେ ଅନୁଷ୍ଠିତ ହେବ, ନିର୍ଦ୍ଧାରିତ ସମୟ କ'ଣ ରହିଛି ଏବଂ କେଉଁ କେଉଁ ବିଷୟ ଉପରେ ବିଶେଷ କରି ଆଲୋଚନା କରାଯିବ? ନିଶ୍ଚିତ ରୂପେ ମାଧୁରୀ, ଦେଖନ୍ତୁ ଆଜି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ ଏକ ବିରାଟ ଚାଷୀ ସମାବେଶର ଆୟୋଜନ କରାଯାଇଛି। ପାଖାପାଖି ସକାଳ 10:30 ରୁ 11:30 ସମୟରେ ଏହି ସମାବେଶଟି ଆରମ୍ଭ ହେବ ଏବଂ ବରଗଡ଼ ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଯେଉଁ 6ଟି ଜିଲ୍ଲା ରହିଛି, ବଲାଙ୍ଗୀର କୁହନ୍ତୁ, ସୋନପୁର କୁହନ୍ତୁ ଏବଂ ଝାରସୁଗୁଡ଼ା, ଏହାପରେ ନୂଆପଡ଼ା ଏବଂ ଯେଉଁ କଳାହାଣ୍ଡି ଅଞ୍ଚଳ ରହିଛି, ସେହି ଅଞ୍ଚଳର ସମସ୍ତ ଚାଷୀ ଆଜି ଏଠି ଏକାଠି ହେବେ ଏବଂ ସମାବେଶରେ ଯୋଗ ଦେବେ। ଯେଉଁ କେନ୍ଦ୍ର ଦ୍ୱାରା ଯେଉଁ 3ଟି ଚାଷୀ ବିଲ୍ ପାସ୍ କରାଯାଇଛି ତାହାକୁ ନେଇ ଆଜି ଏଠି ଲୋକ ଯୋଉ ଚାଷୀମାନେ ରହିଛନ୍ତି ତାଙ୍କୁ ବୁଝାଯିବ। ଯୋଉ ଯେହେତୁ ଦୀର୍ଘ ଦିନ ହେଲା ଚାଷୀମାନେ ଏହାକୁ ବୁଝି ନ ପାରି ଯୋଉ ବାମପନ୍ଥୀ ଦଳ ଅଛନ୍ତି, କଂଗ୍ରେସ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ପାର୍ଟି କଥା କୁହନ୍ତୁ, ସିପିଆଇ କଥା କୁହନ୍ତୁ, ସେମାନେ ଚାଷୀମାନଙ୍କୁ କୋଟି ନା କୋଟି ଭ୍ରମିତ କରିଛନ୍ତି ଏବଂ ଯୋଉ ଆଇନ ଆସିଛି ଯୋଉ ଚାଷୀଙ୍କ ମାନଙ୍କ ପାଖରେ ପାଇଁ ସେଟା ଚାଷୀଙ୍କ ହିତକର ନାହିଁ ବୋଲି ଯୋଉ ସେମାନଙ୍କୁ ଭ୍ରମିତ କରିଛନ୍ତି। ଏହି ସମାବେଶରେ ଯୋଉ ଚାଷୀମାନେ ଆସିବେ ସେମାନଙ୍କୁ ଏଠି ବୁଝାଯିବ ଯେ ଯୋଉ ଯଦି ଆମେ କହିବା MSP କଥା ଯୋଉ ଚାଷୀମାନେ କହୁଛନ୍ତି କିମ୍ବା ଯଦି ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ କଥା କହୁଛନ୍ତି ଏବଂ ଯୋଉ ମଣ୍ଡି ବନ୍ଦ ହେବା କଥା କହୁଛନ୍ତି, ଏହିସବୁ କୌଣସି ଅସୁବିଧା ହେବ ନାହିଁ। ଯାହା ବି ବିଲ୍ ଆସିଛି ଯୋଉ ଚାଷୀର ହିତକର ପାଇଁ ଆସିଛି ଏବଂ ଏହା କିପରି ଚାଷୀଙ୍କୁ ସୁହାଇବ, ଏହିସବୁ ବିଷୟ ଏବଂ ପ୍ରସଙ୍ଗ ଉପରେ ଆଜି ଯୋଉ 6ଟି ଜିଲ୍ଲାକୁ ନେଇ ବରଗଡ଼ରେ ବିରାଟ ଚାଷୀ ସମାବେଶ କରାଯିବ। କେବଳ ବରଗଡ଼ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଯେହେତୁ ପ୍ରଦୀପ ପୁରୋହିତ ଯିଏ ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି, ସେ ମଧ୍ୟ କହୁଥିଲେ ଯେ 6ଟି ସ୍ଥାନରେ ଏହା କରାଯିବ। ଆଜି ବରଗଡ଼ରେ ହେବ ଏବଂ ଆସ୍କାରେ ମଧ୍ୟ ହେବ, 2ଟି ସ୍ଥାନରେ ଆଜି ହେବ ଏବଂ ଅନ୍ୟ ଦିନ ମାନଙ୍କରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର କରାଯିବାର କାର୍ଯ୍ୟକ୍ରମ ରହିଛି। ମାଧୁରୀ, ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କର ତମାମ ସୂଚନା ପାଇଁ। ବରଗଡ଼ ଘୁଲିପାଲି ପଡ଼ିଆରେ ଏକ ବିଶାଳ ଚାଷୀ ସମାବେଶ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ସମାବେଶରେ ମୋଦି ସରକାରଙ୍କ ପାରିତ ନୂଆ କୃଷି ବିଲ୍ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯିବ। ଆଦାନୀ ଅମ୍ବାନୀ ଭଳିଆ କମ୍ପାନୀ ଛଡ଼େଇ ନେବେ, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ଆଉ ପାଇବ ନାହିଁ, ମଣ୍ଡି ବ୍ୟବସ୍ଥା ହେବ ନାହିଁ, ଏଭଳି ମିଥ୍ୟା ତଥ୍ୟ କୃଷକମାନଙ୍କ ଭିତରେ ସାରା ଦେଶରେ ପ୍ରଚାର କରିକି ଏ ଆଇନକୁ ବିରୋଧ କରିବାର ଯୋଜନା କରିଛନ୍ତି, ଭିନ୍ନ ମତ ପୋଷଣ କରିଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା କୃଷକ ମୋର୍ଚ୍ଚା ରାଜ୍ୟ ନିଷ୍ପତ୍ତି ନେଇଛି ଯେ ଯେଉଁ କୃଷି ଆଇନ ପାରିତ ହେଲା, ଏ କୃଷି ଆଇନ ଦ୍ୱାରା ଏ ଦେଶର ଚାଷୀମାନେ କେତେ ଉପକୃତ ହେବେ, ଏ କୃଷି ଆଇନ ଦ୍ୱାରା କୃଷକମାନଙ୍କର ଆର୍ଥିକ ମାନଦଣ୍ଡ କିଭଳି ବିକାଶ ହେବ, କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ ଜରିଆରେ କୃଷକମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ଦେଶର ଯେକୌଣସି ସ୍ଥାନରେ ମୁକ୍ତ ହିସାବରେ କିଭଳି ବିକ୍ରି କରିପାରିବେ, ଏ ସମସ୍ତ ପ୍ରସଙ୍ଗକୁ ନେଇକରି କୃଷି ଆଇନରେ କ'ଣ ସବୁ ବିଷୟବସ୍ତୁ ଅଛି, ଚାଷୀମାନେ କିଭଳି ଲାଭାନ୍ୱିତ ହେବେ, ସେ ସମ୍ପର୍କରେ ଜନସେଚନତା ତିଆରି କରିବା ପାଇଁ, କୃଷକମାନଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ଓଡ଼ିଶାର 6ଟି ଜାଗାରେ କୃଷକ ସମାବେଶର ଆୟୋଜନ କରାଯାଇଛି।